କେତେବେଳେ କରିବୁ? ଏଇ ସବୁ ପୋଛି ସାରିଲା ପରେ ପଛେ ତୁ ସାଙ୍ଗେ ସାଙ୍ଗେ କରିବୁ ନହେଲେ ବାଜିବ ମୁଣ୍ଡ ବାଗେଇକି। ହଉ ତାହେଲେ କାମରେ ସହ ତୁ କହିବୁ ଆଜି କଣ ବନେଇଦେବି ଖାଇବ ଆଉ ଏତେ କଷ୍ଟ କଲ ନା। ବନେଇବୁ କଣ? ତୁ 10 ଥର କହିଲେ ଗୋଟେ ଥର କରିବୁ। କଣ କହିଲ? କିଛି ନାହିଁ କହିବି କଣ? ପୋକ ଗୁରା କଣ ଗୋଟେ ଚାହୁଁଥିଲା। କୋଉଠି ନା କାମ କରି ଥକି ଯାଇଛ ନିଅ ଖାଇଦିଅ। ପ୍ରବଳ ଝାଳ ଏଇଟା ପ୍ରୋଟିନ୍ ପାଉଡର ଟିକେ ପକେଇଦଉନୁ। ଦଉଛି ଛତୁଆ କୋଉଠୁ ଆଇଲା? ଛତୁଆ ତ ମୁଁ ଆଣିନଥିଲି। ଖାଇସାର କହିବି। ଖାଇସାର କହିନା ସେ ଜରିରେ ପୋକ ଛତୁଆ ସେଗୁରା ଦେଇ ଦେଇଛୁ ବେ। ନାଇଁ ଦେଖିଲ ପୋକ ଭଳିଆ ଲାଗୁଛି। ସେଦିନ ମୁଁ ବେସନ ଭାବିକି ଯୋଉ ଛତୁଆ ଟା ଆଣିଥିଲି ହୁଁ ସେଇ ଛତୁଆ। ଛତୁ କଣ ପକୋଡା କରିଦେବି। ତମ ଝିଅ ଛତୁ ପକୋଡା କରିଦବ? ଛତୁଟା କରିବୁ ସତରେ? ହଁ ଆଜି କରିବୁ? ହଁ କେତେବେଳେ କରିବୁ? ଏଇ ସବୁ ପୋଛି ସାରିଲା ପରେ ପଛେ ତୁ ତମେ ସାଙ୍ଗେ ସାଙ୍ଗେ ଛତୁ ପକୋଡା କରେ ଆଉ। ହଁ କରିବୁ ନହେଲେ ବାଜିବ ମୁଣ୍ଡ ବାଗେଇକି।